ବିଘ୍ନହର୍ତ୍ତାଙ୍କ ଆଗମନ ଖୁସିରେ कुछ ମିଠା हो जाए। ନମସ୍ତେ, ମୁଁ ଅମିତ। ମଙ୍ଗଳଦାୟକ ପ୍ରଭୁ ଲମ୍ବୋଦର ଘରକୁ ଆସୁଛନ୍ତି। ସାଙ୍ଗରେ ଆଣିଛନ୍ତି ଢେର ସାରା ସୁଖ, ସମୃଦ୍ଧି, ବିଶ୍ୱାସ ଆଉ ଭରସା। ରିଟର୍ନ ଗିଫ୍ଟରେ ଗଜାନନଙ୍କ ପାଇଁ ଘରେ ଆଜି ସ୍ପେଶାଲ ଲଡୁ ହେଇଛି। 2 ଦିନ ତଳେ ବ୍ରାହ୍ମଣ ଭାଇନାଙ୍କୁ ପୂଜା ସାମଗ୍ରୀର ଲିଷ୍ଟ ମାଗିଥିଲି। ଭାଇନା ଲିଷ୍ଟରେ ଲାଷ୍ଟରେ ବଡ଼ ବଡ଼ ଅକ୍ଷରରେ ଲେଖିଥିଲେ ଲଡୁ, ପେଡ଼ା, ମିଠା ଆଉ ବାଳଭୋଗ। ବାସ୍, ମନକୁ ଆସିଲା, ଏଥର ପୂଜାରେ ବାପାଙ୍କ ପାଇଁ ଆମେ ଘରେ ଲଡୁ ତିଆରି କରିବୁ। ସ୍ପେଶାଲ ମୋତିଚୁରି ଲଡୁ ତିଆରିର ଦାୟିତ୍ୱ ମିଳିଲା ଆମ ମାଷ୍ଟର ସେଫ୍ ବଡ଼ ଭାଉଜଙ୍କୁ। ଭାଉଜ ବି ପୁରା ମନ ଧ୍ୟାନ ଦେଇ ଝଟାପଟ ଗୌରୀ ନନ୍ଦନଙ୍କ ପାଇଁ ଟେଷ୍ଟି ଟେଷ୍ଟି ଲଡୁ ବନେଇଦେଲେ। ତାପରେ ପୂଜା ଘରୁ ଶଙ୍ଖ ଧ୍ୱନି ଶୁଭିଲା। ଆମେ ସମସ୍ତେ ଆସ୍ଥାର ସହ ଯାଇ ବାପାଙ୍କ ଆଗରେ ହାତ ଯୋଡ଼ି ବସିଗଲୁ। ବାପାଙ୍କ ଆଗମନର ମନ୍ତ୍ର ଧ୍ୱନିରେ ପୁରା ଘର ଗୁଞ୍ଜରିତ ହେଲା। ପରେ ପରେ ପୁଷ୍ପାଞ୍ଜଳି ଦେଲୁ, ନଡ଼ିଆ ବି ବାଡ଼େଇଲୁ। ତାପରେ ଲଡୁ ଖାଇବାକୁ ଧାଡ଼ିରେ ଛିଡ଼ା ହେଇଗଲୁ। ଲଡୁ ଖାଇବାକୁ କାହାର ଲୋଭ ନାହିଁ କହିଲେ? ମୁଁ ଏକା ଛଅଟା ଲଡୁ ଖାଇଛି। ଆଉ କିଛି ଆପଣଙ୍କ ପାଇଁ ବି ରଖିଦେଇଛି, ଜଟଣୀ ଗଣେଶ ପୂଜା ବୁଲି ଆସିଲେ ଖାଇକି ଯିବେ ବୋଲି। ବିଘ୍ନରାଜଙ୍କ ପାଇଁ ଆପଣ କ'ଣ ବନଉଛନ୍ତି, କମେଣ୍ଟରେ କହିବେ। ମଙ୍ଗଳମୂର୍ତ୍ତି ପ୍ରଭୁ ବିନାୟକ ଆପଣଙ୍କ ସବୁ ବିଘ୍ନ ହରଣ କରନ୍ତୁ। ଗଣେଶ ଚତୁର୍ଥୀର ଶୁଭେଚ୍ଛା ଓ ଶୁଭକାମନା।